हेलो हाय जय जगन्नाथ गुड मॉर्निंग आशा करी समस्ते भल थे मु तो पूरा बोबाल अच्छी सरीगला रज काली पलैबा छुट्टी सरीगला आउ शोदेले सका उठिकी माछ धरिकी आस मो नानी घर बटै माछ निज पोखरी देखते बड़ बड़ माछ मिलूँ ये पुणी पणस सरीगला मंजीटा खाଇବା इम्पोर्टाट आउ कहीं बाहर कौन रेडी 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 पूरा देसी माछ देखो बढ़िया खाद्य नुहे खाद्य नुहे बिना खाद्य बढ़ी देखो एवं भी बंची आउ भाई मैंने कहे भाई माछ गुड़ा खाऊ मारिकी तुम जीव पिंधु कौन कर खावाई जन्म भगवान सृष्टि कर चल चल डबल विराट विराट माछ दे तो काटी दे सुर हईराण हो कीर्तन है पुणी चल चल खाଇବା हम गोटे सेक पी देकी जी माछटा को काटापी आज स्पेशल ये बारीपदार पप्पू भाई मैंने यात्रा इंडस्ट्री जानी थे पप्पू भाई हरिका आसे मो देखा करने भोजी भातर आयोजन कराई रजरे आसवा कथा टाइम दे पाइनि खाई चली रही हेनी रज छुट्टी अलरेडी सरीगला भारी मन दुख हो मोर काली कटक जावा तक बापा घर जी सी पुणी पलैबा पुणी वर्षे रज छुट्टी मन दुख चल चल आसीगला पूरा टेस्टी सेक तो देखो कलर खोला सुंदर जिनसा हर्बल लाइफ सेक पिंतु सुस्थ रुहतु 5 किलो धड़ी कौन करी आ 5 किलो धरी स्लिम हो संभाली पाइनि आज पखाला खाया इच्छा है नातू रखी घरे करूना मोपाई आज मैडम आम फ्रिज फ्रिज सब सजाड़े खोलिकी घर आम छुट्टी पलैबू तो फ्रिज फ्रिज सब सजाड़े देखो कौन कर पकई घर दायित्व ना चलू चलू चल आम माछ भजा मुझे साहय करें माछ भजा आम देखो पखाला भात पूरा भाकुड़ माछ देसी भाकुड़ माछ ये छणा चलती पणस मंजी कराई माछ पूरा रेडी फिश माछ जो किसी बारी पछे देखो कौन हो अतिथि भाई मैंने पप्पू भाई प्रार्थना बारीपतर आसुँच भोजी भोजी कौन हो गाँव में कर पखाल पखाल रेडी है पखाल देखने मो देह कौन हो जाए जहाँ आज खुशी खबर पखाल मिलला मैडम आप कौन कर खाइबे भात खाली चिकेन रुटी करदे खाईदेवी दही थुआ ना कौन हो चलो भोजी चलू मिस्टर तफान कुमार बेहरा मो साथी अच्छा चलू छतु हम रोसे चलती रोसे चलती मु बाहरली मिस्टर तफान गाड़ी चलवा आरंभ कले चलू ये आम देखेद आम गाँ भर कौटी आम भोजी भोजी गला देखु घर बाहरलु देखो आम मैडम पूरा रेडी सजबाज हो अतिथि आसते हाई कर दियो टे हसी दियो धनटा आंग्री मो पे रागी जाए कि बहुत भल पाए लव यू मामानी लव यू ठीक कह लव यू अतिथि आसिले खबर दे खबर दे खबर दे पप्पू हेरिका आस नना भी आम टोका सब आई महसूद्र मयूरभंज रजरे मुझे जानिकी डाक नी से
ରଜରେ ମୁଁ ଡାକିନଥିଲି ଏଇଥିପାଇଁ ଆଉ ଯେ ମୁଁ ପୁରା ବ୍ୟସ୍ତ ରହୁଥିଲି ସେଥିପାଇଁ ଆସ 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 ଘରକୁ ଆସ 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 ବାପ ବାହାରିକି ରେଡ଼ି ଅତିଥି ଆସୁଛନ୍ତି ଆଉ ଚାଲ ଆସ ଆସ ଭିତରକୁ ଆସ ଆସ ଭିତରକୁ ଆସ କଥାଟା ଅଛି ଅତିଥି ଦେବ ଭବ ତମେ ତ ଘର ଲୋକ ଆଉ ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ ଏଠି ପଳେଇ ଆସ ମୁଁ 24 ଘଣ୍ଟା ମୁଁ ଏଇଠି ସେଇ ଆଣିକି ଥିବ ମୁଁ ଯାଉଛି ଦେଇ ଆସିବି ମୁଁ ଡାକି ଦେଉଛି ଫୋନ କରି ସେ ଆସି ନେଇଯିବି 5 କିଲୋମିଟର ଦୂରରେ ଏସି ରୁମ୍ ପାଇଁ ପଳାଉଥିଲି 33 କାମ ରହିଥିଲି ବହୁତ ପିଲା ସେପଟେ ରୋଷେଇ କରୁଛ ନା ପୁରା ସ୍ପେଶାଲ ଦହି ବସା ଦହି ନା କ'ଣ ପୁରା ସ୍ପେଶାଲ ଘୋଳ ଦହି ସ୍ପେଶାଲ ଘୋଳ ଦହି ଏଇଟା ପୁରା ଫେମସ୍ ନାଇଁ ନାଇଁ ସମସ୍ତ ପାଇଁ ହେଇଛି ଭଲ ହେଇଛି ପୁରା ପୋଦିନା ପତ୍ର ପଡ଼ିକି ହେଇଛି ଘରେ ପୁରା ବାଡ଼ର ପୋଦିନା ପତ୍ର ଟିଫିନ୍ ଆସିଗଲା ଟିଫିନ୍ କରିଦେବା ତାପରେ ଭୋଜନ ହବ ନନାଙ୍କର ତ ସାଧା ଆଉ ତମର ସାଧା ତମର ଆଇଟମ ଛତୁ ସାଧା ଡାଲି ସାଲାଡ଼ ଆଇଛି ଆମର ତ ଦେଶୀ ଗୁଡ଼ା ମାଟ ହବ ସେଠି ବସି ଖାଇବା ବିଲରେ ସୁନ୍ଦର ଦେଖନ୍ତୁ ଗୁଲଗୁଲ ମିଠା ଟୁକୁଟୁକୁ ମିଠା ସୁନ୍ଦର ମିଠା ଦେଖି ମୋ ଲୋକ ରସମଲେଇ ଖାଇବା ମୁଁ ଖାଇଦେବି ଆମର ଘରେ ଯିବାର ନାହିଁ ଖାଇଦେବି ତ ଖାଅ ଚମତ୍କାର ବଢ଼ିଆ ଆମର ତ ବଜରଙ୍ଗୀ 20 ଥର ଦେଖିଛନ୍ତି ବେଶୀ ହବ ପୁଣି ଚାଲିଛି ଆଉ ଆମେ ଯୋଉଠି ଶିଶୁଟି ଆଉ ପାଡ଼ିଆକୁ ଖୋଜୁଛନ୍ତି ଆଉ ଭୋଜି ହବ ଆମର ତ କେହି ନାହାନ୍ତି ନିଶା ଦ୍ରବ୍ୟ ପିଇବା ବାଲା କିନ୍ତୁ କେଉଁଝର ହାଣ୍ଡିଆ ଅଛି କେଉଁଝର ମୟୂରଭଞ୍ଜ ଭାଇ ନା ପଡ଼ୋଶୀ କେଉଁଝର ଆଉ ମୟୂରଭଞ୍ଜ ପୁରା ଦିଲ୍ ଅଲଗା ଦିଲ୍ ସେ ମାନେ ଯଦି ଭଲ ସୁନ୍ଦର ମଣିଷ ଥାନ୍ତି ସେଟା ମୟୂରଭଞ୍ଜ ରାଗ ଛଳ କିଛି ନଥାଏ ବହୁତ ସୁନ୍ଦର ମଣିଷ ଚାଲ ମୁଁ 5 ମିନିଟ୍ ଯାଉଛି ଯା ହେଠି ବାଜୁ କହ ମିଠା ତ ବଢ଼ିଆ ଲାଗୁଛି ଖାଇଦେଇ ଯା ବିଶ୍ୱାସ କରିବେନି ସେ ଆକ୍ୱାଗାର୍ଡ଼ ପାଣି କି ପାଣି ବିସିଲାରି ଆମ ଟ୍ୟୁବୱେଲ୍ ପାଣି ପିଇବେ ପୁରା ଫିଦା ହେଇଯିବେ ଏତେ ଥଣ୍ଡା ଏତେ 30 ଫୁଟ 40 ଫୁଟ ଆମ ପାଣି ବାହାରେ ଦେଖିବେ ପାଣିଟା ଯିଏ ପିଇବ ପପାଇ ଥରେ ପାଣିଟା ପିଅ ଜାଣିଯିବ କୋଉଟା ପିଅ ବାଳ ଥଣ୍ଡା ନୁହେଁ ଅଲଗା ପ୍ରକାର ମୁଁ ସେଇପାଇଁ ଗାଧେଇନି ମୁଁ ତ ଶୀତ ଦିନ ଟୋଟାଲ ଗାଧେଇନି 4 ଦିନ 5 ଦିନ ଥରେ କିନ୍ତୁ ଏଠି ଯୋଉ ଡାମ ପୋଖରୀଟା ଏପଟେ ଅଛି ହଁ ସାଜି ବଢ଼ିଆଟା ବୋଲି ବନ୍ଦ ହେଇ ସେପଟେ ଆମର ବାଡ଼ି ଅଛି ଏଇଆ ଆଉ ସବୁ ହବରି ସେପଟେ ବାଉଁଶଟା ନେଇଯାଉନ ଭାଇ ପରିଷ୍କାର କରି ନେଇଯିବ କି କଣ୍ଟା ବାଉଁଶ ଗୁଡ଼ା ଭର୍ତ୍ତି ହେଇଯିବ ଏଇଟା ଆଉ ଗାଡ଼ି ଏଠି କିଛି ହଁ ନା ସେ ଜାଗା ଅଛି ଆମର ଏଇପଟଟା ଜାଗାଟା ଏଇ ସେପଟଟା ଆମର ସେପଟଟା ଏଇଆ କେବେ ଲାଗିଲା ପୁରା ଚୁଇଲ ପାଳି ଯାଇ ପୁରା ଚିଲ୍ ତ ପୁରା ଲାଗବା ଚିଙ୍ଗ ଚିଙ୍ଗ ବରଫ ଲାଗଲା ହାତଟା ଥଣ୍ଡା ବା ଗାଧୋଇ ପଡ଼ିକି ଭୋଜି ପାଇଁ ରେଡ଼ି ହେଇଗଲେଣି ଦାଢ଼ି ପାଚିଗଲାଣି ବାବା ଟଙ୍କା ବଢ଼ୁଛି ଆଉ ଦରମା ବଢ଼ିବ ବୋଲି ପୁରା ଟ୍ୟୁବୱେଲରେ ଗାଧୋଇବି ପୁରା ଥଣ୍ଡା ଚିଲ୍ ପାଣି କିଛି ଦରକାର ନାହିଁ ବା ମାନେ ବିଶ୍ୱାସ କରିନି ଫ୍ରିଜ୍ ପାଣି ପଳେଇବ ମୁଁ ଜମା ଆମ ଟାଙ୍କିରେ ମୋ ବାଥରୁମ୍ରେ ଜମା ପଶେନି ଖରାଦିନ ଆଇଲା ମାନେ ଏଇଠି ଗାଁକୁ ଆଇଲା ମାନେ ଆମ ଟ୍ୟୁବୱେଲ୍ ପପ ପାଇନି ଆଉ ବାଙ୍ଗରାକୁ ବାଙ୍ଗରି ଗାଧେଇ ବଡ଼ ବର୍ତ୍ତମାନ କ୍ଷିତି ସାହି ଗାଧେଇବେ ଥଣ୍ଡା ପାଣିରେ ବହୁତ ଜାଗାଟା ପରିବେଶଟା ମସ୍ତ ଲାଗୁଛି
ପୋଦିନା ପତ୍ର ପୁରା ସଫିସିଏଣ୍ଟ ହେଉଛି। ହଁ ବା ସର୍ବତରେ ପଡ଼ିଥିଲା ତାପରେ ଆମେ ଯିବୁ ଗାଡ଼ି ସବୁ ଆୟୋଜନ ଯେତିକି ଯାହା ଘର ଫର ସବୁ କରାହେଇଥିଲା ବୋଉ ପାଇଁ ସବୁ ତାରି ପାଇଁ କରିଥିଲା। ପୁରା କିଛି ବାହାରକୁ ଆସିବନି, ପୁରା ବସିବ, କାମ କରିବନି, ଇଏ କରିବନି, ସେ କରିବନି, ସବୁ କରି ସବୁ ଗଲା। ମୋର ଇଚ୍ଛା ଜମା ନାହିଁ, ମୁଁ କେବଳ ବାହାରେ ବୁଲୁଛି ଏଇ 10 ଦିନ ଯେଉଁ ଛୁଟିରେ ପୁରା ଟାଇମ୍ କେବଳ ବୋଉ କଥା ମନେ ପଡ଼ୁଛି, ଟୋଟାଲ ଘରେ ରହୁନି। ସେଇଟା ତ ନିହାତି। ବୁଲୁଛି ରାତିରେ ଆଉ ଶୋଉଛି, ଭାଉଜ ଖାଲି ଚିଡୁଛି, ମୁଁ ବୁଲୁଛି, କାଲି ପରଦିନ ପଳେଇବା ସରିଲା ଆଉ ସିଆଡ଼େ ପଳେଇବା, ମନ ଟିକେ ଏଠି ଆଇଲା ଭାରି ମନ ପଡ଼ୁଛି। ସେଇଟା ତ କହୁଛନ୍ତି ଭାଉଜ ଆଉ। କିତି ସାହି ବର୍ତ୍ତମାନ ଗାଧେଇଲେ ପୁରା ଥଣ୍ଡା ପାଣିରେ। ଘରେ ପକାଇ ଗାଧେଇବ ହଁ ପୁରା ଝରଣା ପଡ଼ିବା। ତାହେଲେ ଗଲାବେଳେ ଥରେ ଗାଧେଇ ପଡ଼ିବି କି? ଆମ ଗାଁ ପ୍ରତ୍ୟେକ ଆଉ ସବୁ 40 ଫୁଟ ପାଣି। ନା ପାଣିଟା ପୁରା ଥଣ୍ଡା ଅଛି ବା। ଗୋଟେ ଟ୍ୟୁବୱେଲଟା ପକାଇବା ପାଇଁ ଆମକୁ ବହୁତ ସ୍ୱପ୍ନ ହେଇଛି। ହଁ ସେଇଟା କହିଲ ବା, ଆମେ ବହୁତ ଦୁଃଖ ଲାଗେ। ଆଙ୍କ ଘର ତାଙ୍କ ଘରୁ ଆଣେ ଟ୍ୟୁବୱେଲ ଯାଆନ୍ତି, କିଏ କହିବ ଖଡ଼ ଖଡ଼ ଶୁଭିଲାଣି, ଜୋରେ ଶୁଭିଲାଣି। ଏଇ ଟ୍ୟୁବୱେଲ ଯେଉଁ ପଡ଼ିଥିଲା ମୋତେ ଲାଗିଲା ଆମର କ'ଣ କହିଲୁ ଗୋଟେ କହିବୁ ପେଟ୍ରୋଲ ପମ୍ପ ତିଆରି କରୁ, ଏତେ ଚିକେନ ଫିକେନ ହେଲା ଘରେ ଖାଇବୁ। ଟ୍ୟୁବୱେଲ ଯେତେବେଳେ ପଡ଼ିଥିଲା ସତ କଥା, ଲାଟ୍ରିନ୍ ଯେତେବେଳେ ହେଲା ମୋତେ ଲାଗିଲା ଗୋଟେ ରାଜମହଲ ତିଆରି କଲି। ମାନେ ଘର ଭିତରେ କେତେ ଖୁସି ହେଇଥିବୁ। ସବୁ କଥା ମାନେ ଯେତିକି ଜିନିଷ ସବୁ ସ୍ମୃତି ହେଇକି ଅଛି, ଖାଲି ବାକି ରହିଛି ସେ ବିଲଟା କେମିତି ବାପାଙ୍କର ଫେରେଇବା ଲାଗିଛି। ସେତିକି ମନେ ହେଲେ ଗାଁରେ ଆଉ କିଛି କରିବାର ନାହିଁ, ବାହାରେ ସବୁ କରିବା। ଗାଁରେ କିନ୍ତୁ ଫଙ୍କସନ୍ ଆସି ଆମେ ପହଞ୍ଚିଲୁ ଆମର ଯୋଉଠି ଭୋଜି ହଉଛି। ରକଷ୍ଟାର ପପୁ ଭାଇ ଆସିଛନ୍ତି ବାରିପଦାରୁ, ସୁଦୂର ଗଞ୍ଜା ନେଇ। ଧୀରେ ଆସିବ ନା। ଆମର ଘରେ ରୋଷେଇ କରିବାର ନାହିଁ, ଆମେ ଭାଇ ମାନେ କହିଲେ ଆମେ ସାଙ୍ଗରେ ମିଶିକି ରୋଷେଇ କରିବା। ହଁ ଭାଇ ଆସିଲେଣି, ପାଲଟା କହିଲା ଆଣିବା ପାଇଁ କହିଥିଲି ନା ଦେଖିକି ଆସ। ତୋଫାନ ଫୋନ କରୁନୁ ନେଇ ଆସିବ। କ୍ଷୀରତ ଭାଇ କେତେ ଓଷା କେତେ ବାଟ ଗଲାଣି? ଏ ମଲ୍ଲି ଫୁଲିଆ ରସିଆ ଆମର, ବୁଝିଲ କି ପପେଇ, ଆମର ମଲ୍ଲି ଫୁଲିଆ ରସିଆ ଅଲଗା ପ୍ରକାର। ପୁରା ଜାଗାର ଲୋକେସନ ଦେଖନ୍ତୁ, କୋଉଭଳିଆ ଆମେ ଭୋଜି ଭାତ କରୁଛୁ ପୁରା। ପଳେଇ ଆସନ୍ତୁ, ଆମର ସବୁବେଳେ ଏଇଠି। ଏ ଭାଇ ଆମର ଯୋଉ ଲଜ୍ କ'ଣ ତ କହୁଥିଲୁ, ଅପସରା ଲଜ୍ର ବହୁତ ଦିନ ଥିଲେ। ଏବେ 3 ମାସ ହେଲା ଏବେ 3-4 ମାସ ହେଲା ଠିକ ଅଛି। ପୁରା ଜୋରଦାର ଦେଶୀ କୁକୁଡ଼ା ମାଡ ଗାଟା ନେଇ ସ୍କୁଟି ନେଇ ବସିବେ ପିଲାମାନେ। ବାଙ୍କୁ ନା ଆପଣଙ୍କ ହାତରୁ ସାଲାଡଟା ତିଆରି ହବ, ଦହି ଅଛି, ଲେମ୍ବୁ ସବୁ ଅଛି। ଅଛି ଗାଜର ବିଟ୍ ଦରକାର ଏଇ ଡାଇଲ ଭାଇ। ଇଏ ଯୋଉ ଆମ ବାଙ୍କୁନା ନୁହେଁ କି, ମାନେ ବହୁତ ଟ୍ୟାଲେଣ୍ଟର ଅଧିକାରୀ। ଡାଇଲଗ କହିବ ଅଲଗା ପ୍ରକାର। ସେଇ ରଜା କାହାଣୀଟା ଟିକେ କହିଲ। ହଁ ଟିକେ କହ, ଇଂଲିଶର କହ ନା, ସେଇ ଗପଟା ଟିକେ କହ ନା ଶୁଣିବି। ରାଜା ଗପ ଯା ଟିକେ ନେଇ ଆସ, ପାଲରେ ଆସ। ବାଙ୍କୁ ନା ତୁ ଗପଟା କହିବୁ ନା ଭାଇ? ହଁ ପପେଇ ଶୁଣୁ ଗପଟା। ହଁ କହ ଟିକେ ଗପଟା କହ, ଲଲାରେ ଶୁଣିବା ଆସୁଛନ୍ତି। ହଁ ଜୋରସେ ଆଇଲାଣି, ତଥାପି ଆମର ଜୋରଦାର ଫିଟ୍ ଚାଲିଛି। କ'ଣ କରିବା କହ ଭାଇ? ଅନାରିକା ଅତିଥି ଆଇଛନ୍ତି, ପପେଇ ଅଛନ୍ତି, ପପୁ କୁମାର, ତାଙ୍କ ହାଇଟ୍ ସର୍ଟ, କାମର ଦମ, ପିରେ ପପୁ ପିରେ ପାଡ଼ି ବାବୁ। ବାଙ୍କୁ ନା କ'ଣ ଖବର? ଅଟକେଇ ଦଉନ, ସେ ବାବା ଗୁଡ଼ା କିଛି ଅଟକଉଥିଲା। ରୋଷେଇ ତ ଆମେ ଭୋଜି ସବୁବେଳେ କରୁ, କିନ୍ତୁ ଯୋଉ ବର୍ଷା ଆସୁଛି ପାଲ ଧରିକି ସେଠି କିଏ କ'ଣ କରିକି ଧରୁଛି, ଆମ ରୋଷେଇ କିନ୍ତୁ ଚାଲିଛି, ଜବରଦସ୍ତ ଚାଲିଛି। ନନା ହେରିକା ଛିଡ଼ା ହେଇଛନ୍ତି ବର୍ଷାରେ। ଏଠି ଆମ ବାଙ୍କୁନା ତାଙ୍କୁ ସବୁ ଦୁନିଆ ପ୍ରକାର କମେଡି ଶୁଣଉଛନ୍ତି, ଭଲ ଆର୍ଟିଷ୍ଟ। ଏଇଠି ଅଖ ଭାଇ ଧର ଚଲେଇଛି। ଅଖାଇ କ'ଣ ରୋଷେଇ ହେଇଯିବ ଏଠି?
କିନ୍ତୁ ଇଏ ମଜା ଅଛି ରୋଷେଇରେ କିନ୍ତୁ ମଜା ଅଛି ଏଇଠି ଛିଡ଼ା ପଡ଼ ଦେଖନ୍ତୁ ପାଲ ଭିତରେ ରୋଷେଇ ହବ ଇଏ ସିଷ୍ଟମ କେବଳ ଗାଁରେ ମିଳିବ ମଜା ମିଳିବ ଆଉ ମଜା ମିଳିବ ଏଇ ଭିତରେ ପୁରା ପଶିକି ଆମେ ରୋଷେଇ କରିବୁ ଗୋବର୍ଦ୍ଧନ ପର୍ବତ ହଁ କହ ବର୍ତ୍ତମାନ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଶୁଣିବାକୁ ମିଳୁଛି ମୟୂରଭଞ୍ଜ ବାରିପଦା ଉଦଳାରୁ ଆସିଛନ୍ତି ଏତେ ବାଟରୁ ଆସିଛନ୍ତି ସେ ପୁଣି ନନାରିକା ଧରିକି ଆସନ୍ତି ନା ଗଞ୍ଜା ମୟୂରଭଞ୍ଜ ଗଞ୍ଜା ତାଙ୍କର ଏତେ ସୁବିଧା ରଜ ଆର ବର୍ଷ ରଜକୁ ଆସନ୍ତୁ ଆର ବର୍ଷ ରଜ ଟିକେ ଅଲଗା ପ୍ରକାର କରିବୁ ଅଲଗା ପ୍ରକାର ହବ ବୋଲି ତ ଲେଖା ବି ହେଇଛି ନିଶ୍ଚୟ ନିଶ୍ଚୟ ଆମର କେତେ ସେ ଯାହା କରିଛି ସେୟା କରିଛି ଭଗବାନ ତାଙ୍କୁ ସପୋର୍ଟ ଦେଇଛି ସପୋର୍ଟ ସବୁବେଳେ ଅଛି ଯେ ପର୍ଯ୍ୟନ୍ତ ସପୋର୍ଟ ଦେଇଥିବ ସେ ପର୍ଯ୍ୟନ୍ତ ଦେଖନ୍ତୁ ଆମର ଚଲେଇଛୁ କିନ୍ତୁ ରୋଷେଇ ଛାଡ଼ିବାର ଲାଗି ରୋଷେଇ ଚିକେନ ଖିଆଯିବ ଏ ପ୍ରଭୁ ଇନ୍ଦ୍ରଦେବ ଟିକେ ସପୋର୍ଟ ଦିଅ ଅଧଘଣ୍ଟା 40 ମିନିଟ୍ ପାଇଁ କରିପାରିବୁନି ଜୋରଦାର ଭିଷ୍ଟି ଚାଲିଛି ଆମର ବର୍ଷା ହଉଛି ଝଡ଼ ତଫାନ ତଥାପି ଆମେ ଭିଷ୍ଟି କରି ଖାଉଛୁ ଦେଖନ୍ତୁ ମାଗୁଲା ଗୋଟେ ଆଲିଆ ଦେଖନ୍ତୁ ଡାଇଲଗ ମୁଁ ଆଲିଆ ଜଗଦେବ ରଜାର ଝିଅ ମୁଁ ମୋ ବାପ ଅଜା 14 ପୁରୁଷରେ ଗୋଟେ ଖାସିୟତ ଅଛି ଆମେ ଥରେ ଯାହା ଇଚ୍ଛା କରୁ ତାକୁ କଳେ ବଳେ କୌଶଳେ ହାସଲ କରୁ ଆଲିଆ ତୁ ପାରିବୁନି ଆଲିଆ ପାରିବୁନି ଯେତେ ଯାହା କଲେ ତୁ ରାମର ଛାତିରୁ ରାଧାକୁ ଅଲଗା କରିପାରିବୁନି କଥା ଶିଖିଛି ଦେଖନ୍ତୁ ପୁରା ଜୋରଦାର ରୋଷେଇ ଚାଲିଛି ଆମର କଣ୍ଟା ଫୁଟିଗଲା ମଜାଟା ଏଇଟା ମାନେ ଆମେ କ'ଣ ଡେଲି ତ ଆମେ ଭୋଜି କରୁଛୁ କିନ୍ତୁ ଏଇ ଯୋଉ ମଜା କ'ଣ ମିଳିବ ପୁରା ଦେଶୀ ଚିକେନ ଚାଲିଛି ବର୍ଷା ବି ଜୋରଦାର ଚାଲିଛି କିନ୍ତୁ କରି ଖାଇବ ନା ଖାଇବୁ ଫୋନ କରୁନି ପ୍ରଭୁ ଘଣ୍ଟେ ଅଧଘଣ୍ଟେ ପାଇଁ ଟିକେ ସେଭ୍ କର ଆମକୁ ଝଡ଼ ତୋଫାନକୁ ଖାତିର ନ କରି ରୋଷେଇ କଲେ ମଲି ଫୁଲିଆ ରୋଷିଆ ହେଇରେ ଭୋଜିରେ ମାତିଛନ୍ତି ପିଲେ ହେଇରେ ପାଲଟାଳେ ଅଛନ୍ତି କ୍ଷୀରତ ବାରିକ ହେଇରେ ଅଲବତ ଭୋଜି କରିକି ଦେଖେଇଲେ କ୍ଷୀରତ ବାରିକ ହବ ନିଶ୍ଚୟ ହବ ହେଇରେ ପାଣି ବୋଇଲା ମୟୂରଭଞ୍ଜରୁ ଆଇଛି ମୟୂରଭଞ୍ଜରୁ ଆଇଛି ହେଇ ଲିଭିଗଲା ଗଲା ପୁରା ଜୋରଦାର ରୋଷେଇ ଏକ ପାଲକୁ ଧରିଛି ଆଉ ରୋଷେଇ ଚାଲିଛି ଏ ଯୋଉ ମଜା ଏ ମଜା ଆଉ ଆସିବନି ପୁରା ଜୋରଦାର ରୋଷେଇର ମଜା ପୁରା ନିଆରା ଚାଲିଛି ଚାଲିଛି ରୋଷେଇ ଗୋଟେ ସିଟି ଆସିଗଲା ଆଉ ଦିଟା ସିଟି ଦରକାର ଦେଖ ବର୍ଷା ଝଡ଼ ଖାତିର ନ କରି ଆମେ ଚାଲିଛି ରୋଷେଇ ଆଇଲା ସିଟି ଆଉ ଦିଟା ଆମେ ରୋଷେଇ କରି ଖାଇବା କଥା ଖାଇବୁ ये उड़िला उड़िला भोजी उड़िला रोषेई चलती आमर देखो वर्षा खातिर न करी ए तोफान रेडी रेडी बढ़िया आइला एट माहिला एयरटेल छता रेडी तोफान आसी बंचदला एयरटेल माइला सिटी रे डायलॉग को आलिया जगदेव हां आलिया जगदेव चालीटा रजार झियो मु बाप जा 14 पुरुषरे गोटे खासियत आमे थरे जा इच्छा करू ताके पूरण करू पळे पळे कौशले मांसर सिटी माइला माने हेई गला बासना भी चहकिला पूरा मल्ली फुलिया रोसिया हां मो नाक बाटर पानी बसिला देसी गुड़ा झोल खाइले ठंडा छाड़ जीवो
ଘରକୁ ପଳା ଖାଇବା ଦେବି ରୋଷେଇ। এইটা হচ্ছে খাଇବା ইয়ে নୁହେଁ ଗୋଟେ ଭଲ ପାଇବା ଗୋଟେ ଭୋଜି ଆମର ଅତିଥି ମାନେ ଆସୁଛନ୍ତି ତାଙ୍କୁ କେମିତି ଚର୍ଚ୍ଚା କରାଯିବ ମାନେ ଲାଗିଛନ୍ତି ଦେଖନ୍ତୁ ଭାଇମାନେ এইটা ହଉଛି ଗୋଟେ ଏକଜୁଟ ଆମର ସବୁବେଳେ ଏକ ଆମ ମନ ଏକ କାମ ଅନେକ ପୁରା ଜୋରଦାର पूरा रेडी ଚୁଲି ବନ୍ଦ ନାହିଁ पूरा रेडी ଏଇ ପାଣି ଢଳା ହେଲା ଭାଜିବ ତ ୟା ସରିଗଲା ପାଣି ହବନି ବେ ଘରକୁ ଯିବା ଏଇଠି ଖାଇବୁ କି ଏଇ ଏଇ ଦେଖିକି ଭାରତରେ ବାହାରିବ ଏଇ ଏଇ ପଡୁ ବର୍ଷା ପାଣି ପଡୁ କଣ ଅସୁବିଧା କଣ ଆମରି ପାଣି ଘରକୁ ଯାଇଛି ବିଟୁଣୁ ଘୁଞ୍ଚା ଲାଗୁଟେ ବିଟୁଣୁ ଘୁଞ୍ଚା ଲାଗୁଟେ ବାସ୍ ଆରେ ଖୋଲ ଖୋଲ ସେଇଠି ଆମେ ଅଛୁ ଦେଖି ଦେଖି ଆମେ ଏଇଠି ଛିଡ଼ା କରିଛୁ ପାଣି ହେଇଯାଇଛି ନା ଟିକେ ଲାଗିଛି ଦେଖି ଛତରା ଉପରେ ଦେ ବଢିଲା ବର୍ଷା ଲାଇଭରେ ଏତେ ବୟସରେ ଏମିତି ଭୋଜି କୋଉଠି କୋଉଠି ଏ ଯୋଉ ମଜା ସବୁଦିନ ଭୋଜି ହୁଏ କିନ୍ତୁ ଯୋଉ ବର୍ଷାରେ ଭିଜି ଭିଜି ଭୋଜି ଲାଷ୍ଟ ରୋଷେଇ ସରିଗଲାଣି ପାଖାପାଖି ଯିମୁ ରୁମ୍ରେ ବସି ଖାଇବୁ ହେଇଯିବ ଭଲ ହେଇଛି ପାଣି ଦେ ପାଣି ଦେ ପାଉଁରେ ପାଣି ଦେ ମାନେ ଯେତେ ଭୋଜି ମୁଁ କରିଛି ଯେତେ ଭୋଜି ତ ବହୁତ ଜୀବନରେ କରିଛି କିନ୍ତୁ ଆଜି ଭୋଜି ଦେଖନ୍ତୁ ଧନ୍ୟବାଦ ଦେବି ମୋ ଭାଇ ଗୁଡ଼ାଙ୍କୁ ଦେଖନ୍ତୁ କେମିତି ଖାତିର ନ କରି ମେଘ ବର୍ଷା ଖାତିର ନ କରି ମୁଁ ବି ତାଙ୍କ ସହିତ ଭିଡ଼ିଓ କରୁଛି ତୋଫାନ ବର୍ଷକୁ ଖାତିର ନାହିଁ କରିଲେ ଭୋଜି ଗଞ୍ଜାମରୁ ଆଜିଟା କୋଉଠି ଆଇଛି ଗଞ୍ଜାମ ବାରିପଦାରୁ ଆଇଛି ଜୋରଦାର ବେଳେ ଦେଖନ୍ତୁ ଆମ ମଲ୍ଲିଫୁଲିଆ ରୋଷେଇଆ ପୁରା ଭେଦି ଗଲେଣି ଚାଲିଛି ରୋଷେଇ କ'ଣ କରିବା କାଠ ଆଉ କ'ଣ ଦରକାର କାଠ ବି ଦରକାର ନାହିଁ କିଛି କାଠ ଦରକାର ନାହିଁ କେତେବେଳେ ଆଉ ଯିବି ଏଇନା କାରଟା ଦେଲା ହବ ନା ତୁ ଚଲେଇଛି ଗୋଟେ ପିଲା କହିଲା କହିଲା ଟିଭିର ଯେତିକି ସୁଆଦିଆ ଖାଦ୍ୟ ସବୁ ଦେଖଉଛି ପୁରା ସୋନି ବ୍ରାଭିଆ ଆଗେ ତ ଥମ୍ବନେଇଲ୍ ତ ଫଟା ରହିବ ଏଇ ସରୁ ପଳେଇବ ଯାଇକି ନେଇ ଆସିବ ଗାଡ଼ି ଦେଇକି ଯୋଉ ଗୀତ ହେଲା ବେଳକୁ ଭୁଷି ପକଉଛି ପେଟ ଭାଙ୍ଗିଦେଲୁ ସେତିକି ଚାଲୁ ରହ ଦେଖନ୍ତୁ ପଡିବ ଭାଇ ବର୍ଷାରେ ଭିତିକି ହବା ଦେଖନ୍ତୁ ଏ କୋଉ ବାଟେ ଯିବା ଯିବା ଆମେ ଗେଲ ମାଟି ଦେଖନ୍ତୁ କି ଦୁର୍ତା ଲିଆ ଲାଗିଯିବ ଭାଇ ଏଇଟା ପରେ ନେଇଯିବା ଭାଇଆ ମୋବାଇଲ ଗୋଟେ ରେକର୍ଡ ପିଇଛି ହେଲା ଆଜି ବେଳ ମୁଁ ଖସିକି ପଡିବି ବଢା ହେଇଯିବ ଧୀରେ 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 ତିନ୍ତି ଆମେ ଆଜି ଭିଡିଓ ଦେଖନ୍ତୁ ଆମ ଚିକେନ ପୁରା ଥଣ୍ଡା ହେଇଗଲା ମଲ୍ଲିଫୁଲିଆ ରୋଷିଆଙ୍କର ଅବସ୍ଥା ଖୋଚରିବ ଡାକିଆ ଜୋରଦାର ବର୍ଷା କରି ବୁଲୁଛନ୍ତି ହ୍ୟାଣ୍ଡସମ୍ ବୟ ତୋଫାନ ତୋଫାନ
ए बॉडी देखला पर ऑटोमेटिक 2-3टा झियो मते मेसेज करिवे मो चैनल को तो बागाटा फाइनल सालाड जिते काकुड़ी सालाड अच्छा आमर मेन सालाड बनाती बांकु भाई पूरा जूसटा करेंगे पूरा अलग प्रकार पूरा हाइलाइट टोका सबुतर तो हाइलाइट देखो वर्षा कंटिन्यू चलती आमर कि भोजी बंद ना पार्टी चलो पार्टी अब शुरू हुए 12,000 पार्टी अब शुरू हुए अतिथि आसुच्च पप्पाई धरिक गंजा बारिपदारू ओडिशार नंबर 1 पार्टी नना आई प्राय वर्ष को खातिर न करी माड है महर मच गंजा सालाड बांकुना सालाड बढ़िया मन पपया बस खाऊ सादा सी रेडी तो बांकुना भल लगे मल्लीपुलिया रसिया कुमुदाई रेडी वर्षर शेष फिस्ट माने रज छुट्टी पुणी आसिले जाए रज आखड़ा छुट्टी पुणी खेला हम आपको निमंत्रण कले आप भी रथयात्रा जातु आना कौन मैंने पढ़ाऊँ बहुत मन दुख हो पाग भी बहुत खराब है ट्रिटमेंट करूँ जी भाई मान निमंत्रण करदे आसंता वर्ष रज को आसंता वर्ष रज तो पूरा गोटे अलग टाइप आम भी आम भिन्न प्रकार निश्चय रहा निमंत्रण जय जगन्नाथ ना आसते मयूरभंज आंबडाड़ी पार्थन ना जड़े यात्रा दर्शक मोर सबुठ बड़ प्रशंसक मो बड़ भाई मुझे बहुत भल पाए मोर सब कम आसी जोगदे बांकु नना प्रति भल पाइटा एत शीघ्र बढ़ी मुझे जानी नी कारण बांकु नना एमती गोटे लोक एंटरटेनमेंट माने पूरा एंटरटेनर देखियो माने 2 मिनिट से समझ 2 मिनिट रे तो हसी हसी गडी पूरा खास तांको पई नना गोटे कविता लिखिसंती बांकु नना पढ़ी की सुनेबे खुशी दिन आसी आज सबुठ शुभुची हल्ला बाजी आसीचे आम ब्राह्मणी कला खितीश भाईर जन्मशाला भोजीर चली आयोजन छतु पनीर सांगरे देसी चिकन बांकुला भाईर गप शुणी खुशी रे मन कुतु कुतु हेलाणी बाधक साजिची बरसा राणी ब्राह्मणी कला टोका खातिर कले दिनटी आम मने रहिला भोजी करी दिनटी खुशी रे कटिला माँ तारिणी पासे गुआरी हेउ ब्राह्मणी कलावासी उन्नति हेउ एठारु पाला पद कली समापन हरिबोल हुड़हुड़ी दियो सभाजन खुशी रे रुहंतु खितीश तुमर परिवार माँ तारिणी पासे विनती मोहर हरि बोल बहुत बढ़िया कविता जय जगन्नाथ माने ए देखंतु आमे आम गाँव नाटा कि आगू जीव नना आसते मयूरभंज से कहबे ना आम गाँ पिला कथा आम गाँ ना पकाउना आम गाँ केमी आगू बढ़ो से योजना करूँ यही तो आरंभ आगू मात्र देख कौन हो मो गाँ केमी ऑल ओडिशा रे हाइलाइट हम न्यूज रे प्रति न्यूज रे रज 3 दिन टोटा लाइव हम से व्यवस्था मु करी आगामी वर्ष रज पई आम तरफ भाई मानक हमर रिक्वेस्ट जेमिति हले बहुत बड़ एंटरटेनमेंट करबा मजा मस्ती पूरा भरपूर नुआ नुआ गोटे फोटो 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 जी सरी गला घर भीतर को आसुଛନ୍ତି नना हरिका शेष टिके आम देखिदे विदायर दिन ने रागनी घरणी मोर आस माड़ी आस माड़ी आस माड़ी आस आस बाप देखु आम मैडम पूरा ओडिया आस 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 आम घर तो कौन आलो ना रिल्स फिल्स कर उड़ाऊ देखुना हेले भी चल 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 से पानटा धरिक आसु पान आलु ना भाई ओए पान आनछु ना सरीगला आ कि छंबर भाई माने पळेबे
ତାଙ୍କ ପାଇଁ ରଜରେ ଯେହେତୁ ଆସିନଥିଲେ ତାଙ୍କ ପାଇଁ ପାନ ପୁରା ସାଧା ପାନ ଆମ କୁମୁଦ ଭାଇ ଦୋକାନରୁ ସ୍ପେଶାଲ ପାନ ଆମ ଦୋକାନ ଧରିକି ଆଇଲା। ସମସ୍ତଙ୍କୁ ଗୋଟେ ପାନ ଦେବା, ପାନ ଖାଇବେ, ଶେଷ ଫଟୋ ଉଠେଇବେ। ମୁଁ ଯିବି ଗୋଟେ ଜାଗାକୁ, ଭାଇ ବି ପଳେଇବେ। ଆପଣ ଦେଖା ହେବ ଯାତ୍ରା ରିଲ୍ସରେ ବାହାରିଲେ ଆଉ। ଖାଇବା ଖାଇଦିଅ ଆଉ କ'ଣ କରିବେ, ତମେ ପଢ଼ା ଲୋକ। ମୁଁ କାହିଁ ଛାଡ଼ିବି, ମୁଁ ଟିକେ ଗରିବ ଖାଇବା।